ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଆଜି ସକାଳେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ ପରିସରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବାଳଗୋପାଳ ଶ୍ରୀକୃଷ୍ଣ ଓ ସରସ୍ୱତୀଙ୍କ ନିକଟରେ ଲେଙ୍କୁଡ଼ିପଡ଼ା ମଠର ମଠାଧୀଶ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ ଦୀପ ପ୍ରଜ୍ୱଳନ କରି ବିଶ୍ୱ କଲ୍ୟାଣ କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅମ୍ବିକା ପ୍ରସାଦ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମହୋଦୟ ଶ୍ରୀକୃଷ୍ଣ ଜନ୍ମଚରିତ କାର୍ଯ୍ୟାବଳୀ ଖୁବ୍ ସୁନ୍ଦର ଭାବେ ଭାଗବତ ଗ୍ରନ୍ଥ ଆଧାରରେ ବର୍ଣ୍ଣନା କରିଥିଲେ। ପ୍ରାୟ 90 ଜଣ ଛାତ୍ରଛାତ୍ରୀ ରାଧାକୃଷ୍ଣ ବେଶରେ ଉପସ୍ଥିତ ଥିଲେ। ଅଭିଭାବକ ମା'ମାନଙ୍କ ଦ୍ୱାରା ବନ୍ଦନା କାର୍ଯ୍ୟ କରାଯାଇଥିଲା। ବିଦ୍ୟାଳୟର ସଭାପତି କେଶବ ଚନ୍ଦ୍ର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଭାସ୍କର ଚନ୍ଦ୍ର ସାହୁ ଓ ପ୍ରଧାନାଚାର୍ଯ୍ୟ ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇପାରିଥିଲା। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।